ବାଲିକୁଦା ଥାନା ଶୁଭ ନିକଟରେ ବରଯାତ୍ରୀ ବସ୍ ଓଲଟି 15 ଜଣରୁ ଉର୍ଦ୍ଧ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର। ବସ୍ରେ ସମୁଦାୟ 50 ଜଣରୁ ଉର୍ଦ୍ଧ୍ୱ ବରଯାତ୍ରୀ ଥିବାବେଳେ 15 ଜଣରୁ ଉର୍ଦ୍ଧ୍ୱ ଆହତ ଓ 2 ଗୁରୁତରମାନଙ୍କୁ ବାଲିକୁଦା ମେଡିକାଲ ପରି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ଓ ପରେ 2 ଗୁରୁତରଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଉକ୍ତ ବାବାମଣି ନାମକ ବସ୍ଟି ଧନୁର ବେଲାରୀରୁ ବରଯାତ୍ରୀ ନେଇ ବାଲିକୁଦା ବୁଦ୍ଧି ସାହିକୁ ଆସିଥିଲା। ପରେ ସେଠାରୁ ବରଯାତ୍ରୀମାନେ ଖିଆପିଆ ସାରି ବିଳମ୍ବିତ ରାତିରେ ଧନୁର ବେଲାରୀଙ୍କୁ ନେଇ ଫେରୁଥିବା ସମୟରେ ବରଯାତ୍ରୀମାନେ କିଛି ବୁଝିବା ପୂର୍ବରୁ ଶୋଭା ନିକଟରେ ରାସ୍ତା କଡ଼ରୁ ବସ୍ଟି ଓଲଟି ପଡ଼ିଥିଲା। ବସ୍ ଡ୍ରାଇଭରକୁ ବିଳମ୍ବିତ ରାତି ହୋଇଥିବା ବେଳେ ଆଖିରେ ନିଦ ଲାଗିଯାଇଥିବାରୁ ଏଭଳି ଦୁର୍ଘଟଣା ଘଟିଛି ବୋଲି ଆହତମାନଙ୍କ ନିକଟରୁ ସୂଚନା ମିଳିଥିବା ବେଳେ ଅନ୍ୟପକ୍ଷରେ ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଫେରାର ହୋଇଯାଇଥିଲା। ଦୁର୍ଘଟଣାସ୍ଥଳରେ ବାଲିକୁଦା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଓ 108 ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ ଓ ପୁଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବୃଦ୍ଧ ସାହି ଘରକୁ ଯାଉଥିଲୁ ଯେ ଶୋଭା ପାଖରେ ଗାଡ଼ି ପଲିଲା ଆଉ କେମିତି କ'ଣ ଡ୍ରାଇଭରକୁ ନେଇ ଡ୍ରାଇଭର 2 ଥର ଖଣ୍ଡେ ଗାଡ଼ି ହଲେଇଲା ପରେ ହେଲ୍ପର ଗାଡ଼ି ହେଲା ହବା ଗାଡ଼ିଲା ପରେ ଗାଡ଼ି ଉଠିଥିଲ ଆଉ ଗାଡ଼ି ଉଠିଥିଲି କେତେ ଲୋକ ଆହତ ହେଇଛି 15 ଜଣ ଖଣ୍ଡେ ଗୁରୁତର କେତେ ଖଣ୍ଡେ ଅଛି ଗୁରୁତର 5-6 ଜଣ ଖଣ୍ଡେ କ'ଣ କ'ଣ ହେଇଛି ତାଙ୍କର କ୍ଷତି ଆମର ପଟି ମାଡ଼ ହେଇଛି ତାର ଗୋଡ଼ ଖସର ହେଇଛି ଆଉ ହେଲ୍ପରର ଭାଙ୍ଗିଯାଇଛି। ବର୍ତ୍ତମାନ ସେମାନେ କେଉଁଠି ଅଛନ୍ତି କଟକରେ ତ ଜଗତସିଂହ ମେଡ଼ିକାଲରେ କେତେ ଅଛନ୍ତି ଜଗତସିଂହ ଆମେ 7-8 ଜଣ ଖଣ୍ଡେ ଅଛୁ ଆଉ ବାଲିକୁଦାରେ ବାଲିକୁଦାରେ ଖାଲି 5-6 ଜଣ ଖଣ୍ଡେ ଯାଇଥିବେ ସମୁଦାୟ କେତେ ଖଣ୍ଡେ 15 ଜଣ ଖଣ୍ଡେ ଅଛନ୍ତି। ଘଟଣାସ୍ଥଳରେ ସେଠି 108 ପହଞ୍ଚି କଲେ ହଁ 108 3-4 ଘଣ୍ଟା ଗାଡ଼ି କେଉଁ ଗାଁ ସେଇଟା ବୁଦ୍ଧେ ସାହି ତେଣୁକରି ଆମେ ସମସ୍ତେ ବରଯାତ୍ରୀ ଆମର ବନ୍ଧୁବାନ୍ଧବ ଅନ୍ୟ ଆମେ ପ୍ରାୟ 60-70 ଜଣ ଖଣ୍ଡେ ଯାଇଥିଲୁ ବସ୍ରେ ତା'ପରେ ଭୋଜି ଖାଇକିରି କୂଅକୁ ଛାଡ଼ିକିରି ତା'ପରେ ଆମେ ସେଠି କଲୁ ଶୋଭା ପାଖରେ ଗାଡ଼ି ପଲଟିଲା କି କିନ୍ତୁ ଆମେ ଜାଣିନୁ ସମସ୍ତେ ଆମେ ଆସିବୁ ଗାଡ଼ିରେ ବସିଥିଲୁ କିନ୍ତୁ ଗାଡ଼ି ପଲଟିଲା ସମସ୍ତେ ପଲଟିଲା ତା'ପରେ ତା'ପରେ ପଡ଼ିକିରି ହେଲା ବା ସମସ୍ତେ ତା'ପରେ ଭଲ ଲୋକ ଥିଲେ ଯେ ସମସ୍ତେ ଆଉ କାଚ ଫାଚ ବାଡ଼େଇ ଭାଙ୍ଗିକି ସବୁ ବାହାର କଲେ କିଛି ଲୋକଙ୍କୁ ଉଦ୍ଧାର କଲେ ତା'ପରେ ପ୍ରାୟ 20 ଜଣ ଗୋଟେ ତାଙ୍କର ଇଞ୍ଜୋର୍ଡ଼ ହେଇଯାଇଛି ଗୋଡ଼ ଭାଙ୍ଗିଯାଇଛି ତା'ପରେ ଆଖି ବତା ଫତା ବି ମଧ୍ୟ ଛୁଟି ଯାଇଛି ତା'ପରେ ଏମିତି ବହୁତ ଅସୁବିଧାର ବର୍ତ୍ତମାନ ପେସେଣ୍ଟ ସବୁ କେଉଁଠି ଅଛନ୍ତି ପେସେଣ୍ଟ ବାଲିକୁଦାକୁ ଆମ୍ବୁଲାନ୍ସ ଡାକିଲେ ଡାକିବା ଭିତରେ ବାଲିକୁଦା କିଛି ଆସି ପହଞ୍ଚିଲେ ବାଲିକୁଦାରେ ସେଠି ଆଉ ସୁରକ୍ଷା କେଉଁଠୁ ଆସିଥିଲେ ଆପଣ ଆଜ୍ଞା କେଉଁଠୁ ଆସିଥିଲେ ଆପଣଙ୍କ ଘରଟା କେଉଁ ଜାଗା ଧନୁର୍ବେଲାରୁ ଆସିଥିଲେ ତ ବର୍ତ୍ତମାନ ମୁଁ କହିବା କଥା ଯେଉଁ ବସ୍ରେ ଦୁର୍ଘଟଣା ହେଇଛି ସେ ବସ୍ କେଉଁ ବସ୍ ସେଇଟା ହେଉଛି ବାବାମଣି ବାବାମଣି କେତେଟା ସୁଦ୍ଧା ହେଲା ଦୁର୍ଘଟଣା ଆଜ୍ଞା କେଇଟା ସମୟ ସୁଦ୍ଧା ହେଇଛି ସାତଟା ରାତିରେ ଘଟଣାସ୍ଥଳରେ ପୋଲିସ ଆଉ 108 ଲୋକ ଅଛନ୍ତି ଲୋକ ଆସି ପହଞ୍ଚିଲେ ପହଞ୍ଚିକିରି ଆମ୍ବୁଲାନ୍ସ ଡାକିଲେ ଡାକିବା ଭିତରେ କିଛି ସମୟ ଅଧଘଣ୍ଟା ବାଦ ଲୋକ ଉଦ୍ଧାର କଲା ଭିତରେ ଗାଡ଼ି ଆସି ପହଞ୍ଚିଲା ବାଲିକୁଦା ଭିତରେ କିଛି ଜଗତସିଂହପୁର ଗାଡ଼ିକି ଆସିଲେ ବେଶୀ ଗୁରୁତର କେତେ ଜଣ ଖଣ୍ଡେ ଗୁରୁତର 8-10 ଜଣ ଖଣ୍ଡେ ଗୁରୁତର ହେଇଛନ୍ତି କାହା ଗୋଡ଼ ଭାଙ୍ଗି ଯାଇଛି କାହାର ଆପଣଙ୍କ ନାଁଟା କ'ଣ ମୋ ନାଁ ହେଉଛି ରଥକାଣ୍ଡି ରଥକାଣ୍ଡି ଘର ତେନ୍ତୁଲ ବେଲାରୀ ଧନୁର ବେଲାରୀ ଆଉ ଇଏ ଯିଏ ବାହା ହଉଥିଲା ସିଏ କ'ଣ ହବ ସିଏ ଆମର ପୁତୁରା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ ଫୋକସ୍ ପ୍ଲସ୍।